ଆପଣ ବେଶୀ ଭଲ ପାଇବାର ଆଉ ମୁଁ ଯାହାକୁ ଭଲ ପାଏ ମୁଁ ସବୁବେଳେ ଆକା ଚାହେଁ ସିଏ ସବୁବେଳେ ଇସ୍ମାଇଲ୍ କରିଥାନ୍ତୁ ଦୁନିଆର ସବୁ ଖୁସି ତାଙ୍କୁ ମିଳିଯାଉ ଆଉ ସେ ଯାହା ଚାହୁଁଛନ୍ତି ତାଙ୍କୁ ମିଳିଯାଉ ଆଉ ମୋତେ କ'ଣ ମିଳି ଜାଣିଛନ୍ତି ଠିକ୍ ସନ୍ଧ୍ୟା 6:00 ହେଲେ ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚେ କ'ଣ ଭାଇ ବୁଲେଇବାକୁ ନେବି ମୁଁ ତ ଠିକା ନେଇଛି ନା ଆପଣମାନଙ୍କୁ ବୁଲେଇବା ପାଇଁ ହଁ ରାଗି କହୁନି ମଜାରେ କହୁଛି ଆଜି ବୁଲିବା ପାଇଁ କୁଆଡ଼େ ଯିବେ ମୁଁ ଯୁଆଡ଼େ ନେବି କୁଆଡ଼େ ନେବି ମୁଁ ନିଜେ ବି ଜାଣିନି ମୁଁ ଯେମିତି ଆସିଛି ଘରୁ ଖାଲି ବୁଲିବାକୁ ଯିବ ବୋଲି ଏକା ଜାଣିଛି କୁଆଡ଼େ ଯିବି ଜାଣିନି ଶୁଣ ଶୁଣ ଯିବ ଯଦି ସାଙ୍ଗରେ ଆସ କ'ଣ ସେଟା ଇଂଲିଶରେ କହୁଛନ୍ତି କମନ୍ ଆଣ୍ଡ ଲେସ୍ ଗୋ ନମସ୍କାର ଭାଇନା କେମିତି ଅଛନ୍ତି ଝକାସ କ'ଣ ତୁମେ ଚପଲ ଦୋକାନ କରିଛ ତାହେଲେ ତୁମେ କହୁନ ତୁମେ କ'ଣ କିଣିଅଛ ଦେଖିପାରୁନ ମୁଁ ଚପଲ ଦୋକାନ କରିଛି ଏଇଟା କ'ଣ ତୁମକୁ ସ୍ନାକ୍ସ ଦୋକାନ ଭଳିଆ ଦେଖାହଉଛି ନା ଏମିତି କେଳି କହୁଥିଲି ଏଇଟା ତୁମ ନିଜ ଦୋକାନ ନା ଆଉ କାହାର ନିଜର କେତେ ଦିନ ହେଲାଣି କଲଣି ମୁଁ ସେପଟୁ ଯାଇପାରିବି ହେଲେ ଲକଡାଉନରେ କିସ କରୁଥିଲ ଗାଁରେ ଥିଲ ଗାଁରେ କିସ କରୁଥିଲ ଖାଲି ଖାଉଥିଲ ଆଉ ମୋତେ ଆଜି ଟିକେ ଭଲ ଭଲ ଚପଲ ଟିକେ ଦେଖେଇଲ ଟିକେ ସୁନ୍ଦର ସୁନ୍ଦର ଚପଲ ଯୋଉଟାକି ଏତେ ବୁଲୁଛି ମୋ ଗୋଡ଼ କାଟିବନି ହିଲ୍ ନଥିବ ହେଲେ ପୁରା ସ୍ପଞ୍ଜ ସ୍ପଞ୍ଜ ମାର୍କା ହେଇଥିବ ସେଇଟା ଆକା ଦେଖ ଇଏ କଲର ଭଲ ଲାଗୁନି ରେଡ୍ ମେରୁନ୍ କଲର ମେରୁନ୍ କଲର ମୁଁ କ'ଣ ବିବାହ ହେଇଛି ତାର ଗାଲ ନାଲି ହେଇଯିବ ବୁଝିଲ ବିବାହରେ କିଛି ପିନ୍ଧିପାରିବେ ବିବାହ ଏବେ ବୁଝିଲି ତମେ ଗାଁକୁ ଗଲେ ଦେଇଥାନ୍ତ କ'ଣ ପାଇଁ ସହରରେ ଆଉ ଗୋଟେ ତମର ଗାର୍ଲଫ୍ରେଣ୍ଡ ଅଛି ତାଙ୍କୁ କାହିଁକି ନା ଗାଁକୁ ପଠେଇ ଦଉଛ ଗାଁରେ ରହିବନି ଅଧିକ ପଇସା ହେଇଥିବ ମୁଁ ଏଇଟା ନେବିନି ଛୋଟ ଗୋଟେ ନେଲେ ହେଲେ କମ୍ ପଇସା ପଡ଼ିବ ନା ନମସ୍କାର ନମସ୍କାର ଭଲ ଅଛନ୍ତି ଭଲ ଅଛି
ଏଇଟା କ'ଣ ଆପଣ ନିଜ ଦୋକାନ କରିଛନ୍ତି? ନିଜ ଦୋକାନ ଟିକେ ହ୍ୟାଣ୍ଡସେକ୍ କରିଦିଅନ୍ତୁ। କ'ଣ ପାଇଁ ଜାଣିଛନ୍ତି? ଯୋଉ ଝିଅ ହେଲେ ନିଜ ଗୋଡ଼ରେ ଛିଡ଼ା ହେବାର ନା, ମୋତେ ସେ ଆକା ବେଶୀ ପସନ୍ଦ ସତେ। ହଁ, ନିଜ ଗୋଡ଼ରେ ଆପଣ ନିଜେ ଛିଡ଼ା ହେଇଛନ୍ତି। ହେଲେ ନିଜ ବାପ ଘର କୋଉଠି? ବାପା ଘର ବରହମପୁର। ଆଉ ଏଇଠି କେମିତି ରୋଜଗାର କରିବା ପାଇଁ? ଏ ବାପା, ତମର ତାଙ୍କେ ବି ଏଇ ଦୋକାନ କରୁଛନ୍ତି? ତାଙ୍କେ ବି ଦୋକାନ କରୁଛନ୍ତି। ବାବା, ତମେ ପୁରା ହେଲ୍ପ କରୁଛ? ଆମେ ହେଲ୍ପ କରୁଛୁ। ତାହେଲେ ମତେ ଆଜି କ'ଣ ଦେଖଉନ, ମୁଁ ଟିକେ ନାଇଟ୍ ଡ୍ରେସ୍ ଗୋଟେ ପିନ୍ଧିକି ଯିବି। ପିନ୍ଧୁନ ମତେ ଦେଖ, ମତେ ଦେଖ କୋଉ ନାଇଟ୍ ଡ୍ରେସ୍ ପିନ୍ଧିବ। ଦେଖ ଏ ନାଇଟ୍ ଡ୍ରେସ୍ ପିନ୍ଧିବ କି ଫରକ ଫରକ ଫରକ। ଏଇଟା ତାର ହାତୁଡା କଟି ଯାଇଥିଲ ନା? ନାଇଁ କଟିନି ନାନୀ, ଭଉଣୀ ତାର ଭିତରେ ଅଛି ନା? ହାତ ଅଛି ଆଗା। ଏଇଟା କେତେ ଟଙ୍କା? ଏଇଟା 250 ଆଗା। ସତେ? ହେଲେ ମୁଁ ନେଲେ କେତେ ଟଙ୍କା ଦେବି? ଫ୍ରକ ନାଇଁ ଟିକେ ଦେଖୁନ, ତମର ପିଲା ପିଲି କେତେଟା? ପିଲା ପିଲି ଦିଟା ତିନିଟା। ତିନିଟା? ଏ ବାପା ସତେ? କିସ କିସ କରୁଛନ୍ତି? କିସ କିସ କରୁଛନ୍ତି? ପାଠ ପଢୁଛନ୍ତି, ବାହା ହେଇଗଲାଣି ଦିଟା, ଗୋଟେ ଅଛି ଝିଅ ବିବାହ ହେଇ ପଡ଼ିଛନ୍ତି। ଏଇଟା ଗୋଟେ ନବାର, ଆଉ ମୁଁ ପିନ୍ଧିକି ତମକୁ ଆଗା କହିବି ହେଲେ ନାନୀ ଦୋକାନରୁ ହେଲେ କିଣିଦେଲି। ଆଉ ତମର ଏଇଟା ଗୁଲୁ ଗୁଲୁ ବାହାଘର ନା ଆରେଞ୍ଜ ମ୍ୟାରେଜ? ଆମର ଗୁଲୁ ଗୁଲୁ ବାହାଘର ଅଛି, ଆରେଞ୍ଜ ମ୍ୟାରେଜ ବି ଅଛି। ତମର ଫାଷ୍ଟ କୋଉଟା ଗୁଲୁ? ମୋର ଆରେଞ୍ଜ ମ୍ୟାରେଜ। ସୁନ୍ଦରଟା ଦେଖି ରାଜି ହେଲା ନା? କିସ ଦେଖି ତ ରାଜି ହେଇଗଲା, ଏଇଟା ବାହାହେବି ହେବି କହିଲା। କିସ କହିଲେ? ମୁଁ ଏଇଟା ବାହାରି ଆକୁ ବାହାରି ବାହାରି। ଭେଲେଣ୍ଟାଇନ ଗଲା, ତମେ କିସ ଦେଇଥିଲେ? ମତେ ଦେଲେ ରୋଜ। ରୋଜ ଦେଇଥିଲେ? ଆଉ ତମେ କିଣ ଦେଲ? ମୁଁ ବି ତାକୁ ରୋଜ ଦେଲି। ତମେ ତମକୁ ତ ଗୋଟେ ନାଇଟ୍ ଦେଇଥାନ୍ତ, ତମେ ତାଙ୍କ ଗୋଟେ ମୁଣ୍ଡିଟେ ପକେଇ ଦେଇଥାନ୍ତ। ପୁରା ଭାଲେଣ୍ଟାଇନ ତାକୁ ଦେଇଥିଲି, ତାକୁ ସର୍ଟ ପ୍ୟାଣ୍ଟ ପିନ୍ଧି ଆଉ ଦେଖି କାଣ ସର୍ଟ ଗଞ୍ଜି ଦେଲି। ତମେ ହିରୋ ବନୁଛ? ଆଉ ଯଦି କିଏ ଡୋର ଡାଲିବ? ଆଉ ଡୋର ଲାଗିବ କୁଆଡେ? ସେ ଲାଗିଯିବ ଯଦି ତମକୁ ବେଶୀ ଭଲ ପାଇବାର। ମତେ ତ ଖାଲି ଆଇ ଲଭ୍ ୟୁ କହିବାର। ଏ ବାପା, ତମେ କେମିତି କହିବାର? ମୁଁ ବି ଆଇ ଲଭ୍ ୟୁ କହିବାର। ସତେ? ଦିନକୁ କେତେ ଥର କହୁଛ? ଦିନକୁ ତିନି ଥର। ଇନ୍ଟା ଜିନ୍ଦା ଦେଖ, ଏମିତି ଚେକ୍ ଚେକ୍ ଅଛି ସିନ୍ଦା ଚେକ୍ ଚେକ୍ ସିନ୍ଦା ଗା। ହଉ, ମୋର ଫୋନ୍ଟା ନେଇକି ଆସୁଛି, ତମେ କାଢ, ମୁଁ ତମକୁ ଦୂରଭାଷରେ ଆକା ପଇସା ଦେବି। ଏଇଟା ଯୋଉ ରଖିନ ସେଇଟାରେ ହେଲା। ହଁ ବେଶୀ ଖର୍ଚ୍ଚ କରିଦେଲେ? ତମେ ଏତେ ଝାଳ ବୋହି ପଡୁଛି ନାଇଁ? ଏଇଟା ନା ପକେଟ୍ ଥଣ୍ଡା ହେଲେ ବୋଲି ସତ କହିଦିଅ? ପୂଜା ପର୍ବରେ ମାଇଗିଣା ପିଲାକୁ ନେଇକି ଆସିଲେ କୋଉ ରକମରେ ଖର୍ଚ୍ଚ କରିବେ? ସତ ଚଳିବ? କେତେ ଟଙ୍କା ଖର୍ଚ୍ଚ କରିପାରିବ? ତମର କ'ଣ ଦରକାର ନାନୀ? କିଣି ସାରିଲାଣି ପ୍ରାୟ ସବୁ, କିଣି ସାରିଲାଣି। ଏତେ କାଣ ଦୟା କରୁଛ, କହିଦଉନ? ସବୁ ତ ଦଉଛନ୍ତି, ସବୁ ଦଉଛନ୍ତି। ଲକ୍ଷେ ଟଙ୍କା ଦରକାର ଦେବେ? କହିଲେ ଲକ୍ଷେ ଟଙ୍କା ଦରକାର ଦେବେ, ତମେ ଆଜି ଯିବ, ସୁନାର ଅଫର ପଡୁଛି, ତାହିଁରେ ଯାଇ ଗୋଟେ ବଡ ହାରଟେ କିଣିଦେବ। ଚାଲ ଯିବା। ଯିବା ଗଲେ ତାର ଆଉ ଦୁଇ ତିନିଟା ଝାଳ ଏମିତି ବୋହି ପଡିବ, କହିବେ କି ହାବୁଡ଼ରେ ପଡିଲି। ଆଉ ଯୋଉ ଭେଲେଣ୍ଟାଇନ ଗଲା, ତମେ କିସ ଦେଇଥିଲେ? ଗୋଟେ ରୋଜ ଦେଇଥିଲି, ଚକୋଲେଟ୍ ଦେଇଥିଲି, ସେଇଟା ବୋଧେ ଲକ୍ଷେ ଟଙ୍କା। ତମେ କ'ଣ ଗୁଲୁ ଗୁଲୁ ବାହାରିଛ? ନାଇଁ ନାଇଁ, ଏରେଞ୍ଜ ମ୍ୟାରେଜ? ଆଜ୍ଞା, ଏରେଞ୍ଜ ମ୍ୟାରେଜରେ ଏତେ ଲଭ୍? ବହୁତ। ସତେ? ଫାଷ୍ଟ କିଏ କାହାକୁ ଦେଖିବାକୁ ଯାଇଥିଲା? ସିଏ ଆସିଥିଲେ ତମକୁ ଦେଖିବାକୁ। ତମେ ଦେଖିକି ତମକୁ ନାଚ ମାରିଲା ନା ହସ ମାରିଲା? ମୁଁ ତମକୁ ଦେଖିନି ବିଲକୁଲ। କ'ଣ ପାଇଁ ତଳକୁ ପଡ଼ିଥିଲ? ତଳକୁ ଆଉ ତାଙ୍କର ଯଦି ନାକ ଛଳେ ଡାହାଣ ପଡ଼ିଥାନ୍ତା ବିବାହ କରିଦେଇଥାନ୍ତ? ଅଛନ୍ତି, ବାବା ମାମା ଅଛନ୍ତି। ଦେଖିଦେଲେ? ଓହୋ, ତାହେଲେ ତମର ବିବାହ ଘର ପରେ ଗୁଲୁ ଗୁଲୁ? ତାହେଲେ ତମକୁ କେବେ ଗୁରାଳି ଛାଡ଼ୁଛନ୍ତି? ହଁ, ସେମିତି ଟିକେ ଟିକେ। ତମେ ଜମାନ କେବେ ନୁହଁ, ତମେ ପୁରା ପତିବ୍ରତା ନାରୀ। ଏ ଭାଇ ରେ, ସମ୍ଭାଳିକି ଥିବ ରେ, କେବେ ଟିଭି ପକେଇଦେବ ହେଲେ ଚେପାଇ ଦେବ। ଟିଭି ଫିକ୍ସ ଅଛି। ଡଙ୍କି କରୁଛୁଲି ପିଠା କରି ଏଡ଼େ ପକାଡ଼ ଚୁରା ପକାଡ଼େ। ଆଉ କ'ଣ ପକାଡ଼? ବେଡ୍ରୁମ୍ ଭିତରେ ଯାହା ଥାଏ ତକିଏ ପକାଡ଼, ଟେଡି ଫେଡି ଝିଅର ଖେଳଣା ଥାଏ, ଯାହା ବି ଥାଏ ସେମାନେ ଫୋନ୍ ବି ଭାଙ୍ଗି ଦେଇଛି। ଫୋନ୍ ଭାଙ୍ଗି ଦେଇଛ? ଏତା ବୁଝିଲି, ସେଥିଲାଗି କହୁଛନ୍ତି ସାର ଯାହା କିଣିବାର କଥା ଆକା କିଣୁ, ନହେଲେ ଏଇଠି ତ ଭାଙ୍ଗିବି ନା? ନ ଦେଲେ ହେଲେ ଭାଙ୍ଗିଦେ ଭାଙ୍ଗିଦେବି। ତମକୁ ସେ ଭିଲିଆନ ଯୋଉ ଯାତ୍ରା ପାଟରେ ବାହାରି ଚିପୁଡି ଦେଲି ଦିଲ୍ ମୁହଁରେ କଣ ଥୋଡ଼ରେ କଣ ଦିଲ୍ କାହାର ଅଛି?
ଲାଜ କରିବାକୁ ପଡିବ ତମକୁ ଗୋଟେ ଝିଅଟେ ପ୍ରପୋଜ୍ ମାରିଲା ତମେ ତାକୁ କେମିତି ହଁ ବୋଲି କହିବ ହଁ କଣ କହିବ ଟିକେ ଆଖିରେ ଇସାରାଟା ଦିଆ ହବ କିନ୍ ଦବ ଟିକେ ଅଲଗା ପ୍ରକାର ଦିଆ ହବ ଦୋନ ଭାବ ତ ଝିଅଟା ମୁଁ ଆଖିରେ ଇସାରା ତ ଦେଲେ ସେ ମନକୁ ବୁଝିପାରିବ ଜୀବନ କାଳରେ ପ୍ରେମ ଭାଇ କରିପାରିଲେନି ଟିକେ ବୁଝା ତମେ ମାଷ୍ଟର ଥିବ ଆମେ ତମକୁ ଶିଖେଇବୁ ମାଷ୍ଟର ଜୀବନର ସପ୍ତମ ତିନି ଥର ଫେଲ ହେଇଛି ତାପରେ ସପ୍ତମ ତିନି ଥର ଫେଲ ତାପରେ ଅଣ୍ଡା ଶୁଣିକି ଭାଗି ଯାଉଛନ୍ତି ଆଇ ଲଭ୍ ୟୁ ଜାନୁ ଏତିକିରେ ସରିଗଲା ଆଉ କଣ କହିବା କୁହାଟି ଲୋକ ଅଛନ୍ତି ହସ ଲାଗୁଛି ଆରେ ଲୋକଙ୍କ ଲୋକ ଭାବ ଲୋକ ଇଗ୍ନୋର ପ୍ରେମ କଲା ସବୁ ଇଗ୍ନୋର ତମେ କର ୱାନ୍ ଟୁ ଷ୍ଟାର୍ଟ ଆଇ ଲଭ୍ ୟୁ ଜାନୁ କଣ କରୁଛ ଦେଖାଯାଉନି ଆଖି କଣା ହେଇଗଲା ନାଇଁ ବା ଆଖି ତମକୁ ଯଦି ଦେଖିକି ଛାତି ଭିତରେ ଗଲେ କଣ ହେଇଯାଉଛି ଆଉ ଭୂମିକମ୍ପ ହେଇଥିଲେ ତମେ ତାହେଲେ ରାଞ୍ଚି ଯାଇଥାନ୍ତି ଯଦି ପାଗଲ ହେଇଥାନ୍ତି ରାଞ୍ଚି ପାଗଲ ହେଇନୁ ଆଚ୍ଛା ଠିକ ଅଛି ତାହେଲେ ମେଡିକାଲ ଯିବା ଯିବା ମାନେ କୋଉ ମେଡିକାଲ ଗଲେ ଭଲ ହବ କହିଲେ ଦେଖିବା କୋଉ ହଁ ଯେ କୋଉ ମେଡିକାଲ ଗଲେ ଭଲ ହବ କୋଉ ମେଡିକାଲ ଗଲେ ଭଲ ହବ ସେ ଯୋଉ ଏସ୍ସିବି ହସ୍ପିଟାଲ ପଳଉ ନା ଏସ୍ସିବି ହସ୍ପିଟାଲ ଯିବା ତ ତାହେଲେ ଠିକ ଅଛି ଯିବା ଆଉ ଯିବ ଆଚ୍ଛା ଗଲେ ହେଲେ ଫୋନଟେ କରିବ ହଁ ଠିକ ଆଉ ଯିବା ପୂର୍ବରୁ ଡେ ଲେଫ୍ଟ ମାରୁନୁ ନିଶ ଟିକେ ମୋଡ଼ି ଗୋଟେ ଡାଇଲଗ୍ ମାରୁନୁ ଲୋ ନାନି ଆସୁନୁ ନଈକୂଳ ଆଡ଼େ ଟିକେ ଯିବା ଝୁମୁରୁ ଝୁମୁରୁ ଖେଳିବା ଆ ନାନି ଯିବା ଭଲ ଖେଳ ହବ ଏ ବାଘାକୁ ପୁଣି ବାଡେଇବାକୁ କହୁଛୁ ଧମକ ଦଉଛୁ ଏ ନାଇଁ ମୋ ଏ ଭାଇ ନମସ୍କାର ହଁ ନମସ୍କାର କେଉଁ ଖାଇଛ ମୁଁ ଆଜି ଖାଇଲି ଗରମ ଭାତ ଖାଇଛି ତମ ଭଳିଆ ନିଦ ଲାଗୁନି ତମେ ଏଇଟା କହୁଥିଲ ନା ନିଦ ଲାଗୁଛି ତମେ କି ଜାଣିଲ ମତେ ନିଦ ଲାଗୁଛି ତମ ଆଖି ଦେଖି ଦେଖା ହଉଛି ବହୁତ ରାତି ନିଦ୍ରା ହଉଛ ତ ମୋର ଆଖି ଦେଖି ଲାଗୁଛି ଆଉ ମୁଁ ବହୁତ ରାତି ନିଦ୍ରା ହଉଛି ମୁଁ କଣ ୱେଚମ୍ୟାନ ଡ୍ୟୁଟି କରୁଛି ଆଉ କଣ ଖାଲି କଥା ଶିଖିଛ ନା ଆଉ କଣ କାମ ଶିଖିଛ ତମେ ଟିକେ କହିଲ ମୁଁ କଣ ନ ଶିଖିଛି କହୁନା କଣଟା ନ ଶିଖିଛି ହଉ ତମେ କାମ ଶିଖିଛ ତମେ କଣ କାମ ଶିଖିଛ ଆଗ କହିଲ କଣଟା କଣ କରିପାରିବିନି କହୁନ ରୋଷେଇ କରି ଜାଣିଛ ରୋଷେଇ ଗୋଟେ ସାମାନ ସମସ୍ତେ ଆମ ଘରେ ସମୟ ଲାଇନ ଦଉଛନ୍ତି ଆମ ଘରେ ହଁ ଆମର ଲାଇନ ଦଉଛନ୍ତି କହିଲ ରାଇତା କେମିତି ହୁଏ ରାଇତା କୋଉ ରାଇତା କଥା କହିବ ବାଇଗଣ ରାଇତା ନା ବଡି ଚୁରା ରାଇତା ନା କେମିତି ବଡି ଚୁରା ରାଇତା ଅଛି ବଡି ଚୁରା ତମେ ଖାଇ ଦଉଛି ଶୁଣ କେମିତି କରିବ ବଡିଟା ଫାଷ୍ଟ ପୁରା ତାକୁ ଚୁରି ଦବ ରସୁଣ ଦୁଇଟା ପକେଇବ ତାକୁ ପାଣି ଟିକେ ଦବ ତାକୁ ସୋରିଷ ଦୁଇଟା ପକେଇବ ସୋରିଷ ଆଉ ଜିରା ବି ଦୁଇଟା ପକେଇବ ଖାଇବ ବହୁତ ପିଠାରେ ଖାଇବ ଗରମ ଗରମ ପିଠାରେ ଖାଇବ ଏଇଟା ରାଇତା ହଁ ରାଇତା ଖାଏ ଆମ ବୁଢା ଖାଆନ୍ତି ମୁଁ ଖାଏ ବୁଢା ଜେଜେ ଖାଆନ୍ତି ମୁଁ ଖାଏ ନା ତମ ଗାଁ ତମ ଗାଁରେ କହିଥିବ ନା ଚଟଣି ଡଙ୍କ ପଡ଼ିବ ସେଇଟା ତମେ ଜାଣି ଆଉ ତୋ ଭାରି ଗପୁଛି ମତେ କୋଉଟାକୁ ଆସିବନି ମତେ ପଚାରିଲେ ମୁଁ କଣ କହିପାରିବି ତମେ କଣଟା କରିପାରିବ ତମେ କଣଟା ପଚାର ମୁଁ ନ କରିପାରିବି ନଉସେ ପାରିବ ମୋତେ ଡାଉଟ୍ କହିବି କେମିତି ହବ କହୁନା ଆଗ ଧାନକୁ ପାଣି ପୁରେଇକି ରଖିବ ଗୋଟେ ଦିନ ରାତିରେ ତା ପରଦିନ ସେ ଧାନଟାକୁ ଛାଣିବ ଗୋଟେ ବଡ ହାଣ୍ଡିରେ ନିଆଁ ଲଗେଇବ ତା ଭିତରେ ସବୁ ପୁରେଇବ ଉପରେ ଗୋଟେ ଗୋଟେ ଘୋଡ଼ଣ୍ଡେ ଘୋଡ଼େଇବ ଯେମିତି ବାମ୍ଫ ବାହାରିବ ତାକୁ ପୁଣି କାଢିକି ଆଉ ଥରେ ପାଣିରେ ପକେଇବ ମୋ କଥା ସରିନି ତାପରେ କାଢିବ ତାପରେ ସେଟା ଥରେ ଉଷୁ ଆଉ ଦୁଇ ଥର ହେଲେ ତାକୁ ପୁଣି ଥରେ ଉଷେଇବ ତାପରେ ତାକୁ ନେଇ ଖରାରେ ଦେଇକି ନିନି ଘାଣ୍ଟିବ ଶୁଖିଗଲ ନାଇଁ ଫୁଟେଇବ ବୁଝିଲ ନା ମୁଣ୍ଡ କିଣା କରୁଛ ତମକୁ ଆସୁନଥିଲା ବୁଝିଲ ମୁଁ ହାରିଲେ ତମେ ଜିତିଲ ଆଉ ହାରିଲ ତ ହାରିଲେ ଟିକେ ଗୋଟେ ଗୀତଟେ ଗା ଅଧା ଲେଖା ସେଇ କାହାଣୀ କାହିଁକି ମୁଁ ଭୁଲି ପାରୁନି ମଥାରେ ତୁମର ଆଉ କା ସିନ୍ଦୁର କହେ ସେ ସିନ୍ଦୁର କହେ ତୁମେ ମୋର ତଥାପି ମନ ମାନୁନି
ଆମର ଟିମ୍ପି ନାଇଟ୍ ଦେଉନୁ ଦେଇ ଦେଉଛି ଛୋଟ ନାଇଟ୍ ଦେଇ ଦେବି ଦେବି ନାଇଟ୍ ନିଅ ହେଲା ଆଉ ଯଦି ବେଶୀ ପଇସା ନବା ଦୌଡ଼ିକି ପଳେଇବି ନା ବେଶୀ ପଇସା କାହିଁ ଚାଲ ଦେଖ ତମ ପାଖରେ ପଇସାର ଅଭାବ ନା ବେଶୀ ପଇସା କାହିଁ ଅଭାବ ତମେ ଜାଣିନ ଭାଇ ଦୁନିଆର ସବୁଠୁ ବଡ ଭିକାରୀ ଲୋକଟା ମୁଁ କିଏ କହିଲା ମୁଁ କହୁଛି ଭାଇ ଇଣ୍ଡିଆ ଦେଖ ନା ଇଣ୍ଡିଆ ଦେଖ ଇଣ୍ଡିଆ ସର୍ଟ ବାଲା ହଁ ପ୍ରପୋଜ ତମେ ଭଲ ପାଇଥିଲ ହଁ ସ୍କୁଲ ରେ ସ୍କୁଲ ରେ ଆ କଲେଜ ରେ ପାଇନ କଲେଜ ମୁଁ ପାଠ ପଢୁଛି ଯେ କଲେଜ ପାଇବି ଆ ତମ ଭଳିଆ ମୁଁ ବି ସେଇ ଆଉ ମୁଁ ସପ୍ତମରେ ଫେଲ ହେଇଗଲି ଆଉ କଲେଜ ଗଲିନି ଏଇଟା କେତେ ଟଙ୍କା ଏଇଟା ଦବ 200 ଟଙ୍କା ଦବ ଆଉ ସତ କହିଦିଅ ସତ କହିଦିଅ ହଉ ତମର ସେ କିଅଣ ସେ ଦୂରଭାଷ ନମ୍ବରଟା ଦିଅ ଦୂରଭାଷ ନମ୍ବରଟା ସ୍କାନର ଦେଇ ଦେଉଛି ତମକୁ ଆଗ ବିବାହ କରିବେ ତାପରେ ସେମାନେ ହବନି ତ ବାହାଘର ହବନି ମାନେ କଣ ପାଇଁ ହବନି ଆଉ ଇଚ୍ଛା ନାହିଁ ତମର ଇଚ୍ଛା ନା ଘର ଲୋକଙ୍କର ଇଚ୍ଛା ମୋର ଇଚ୍ଛା ନାହିଁ ତମର ଇଚ୍ଛା ନଥିଲେ କିଏ ଆକା ଶୁଣିବେନି ନାଇଁ ହବ ନା ମୁଁ ମନେ କରିବି କେମିତି ହବ ହେଇ ଯାଉ ଜବରଦସ୍ତି ନାଇଁ ହବନି ଜବରଦସ୍ତି ନେଇକି ବିବାହ କରିଦେବି ହବନି ହବନି ତାହେଲେ ମୁଁ ତମ ଘରକୁ କାଲି ଯିବି ଗୋଟେ ସୁନ୍ଦରିଆ ବର ନେଇକି ଯିବି ତମ ଟାଇମ କେବେ ଟାଇମ କେତେ ବୁଲି ବୁଲି ଗପି ଗପି ମୁଣ୍ଡ ପୁରା ଟିଣ ହେଇଗଲାଣି ଆଉ ଚାଲିବାର ବି ଦେହରେ ବଳ ନାହିଁ ହେଲେ କଣ କରିବୁ ଭଲ ସବୁ ଭଲ ସବୁ ଆଉ କଣ ଖାଇଛ ଖାଇଛୁ ଅରୁଆ ଭାତ ଡାଲି ତା ସାଙ୍ଗରେ ପାନ ଖିଲି ପାନ ଖିଲି ଖାଇଦେଇଛ ତମକୁ କିଏ ପାନ ଖିଲି ଖାଇ ଶିଖେଇଲା ତମ ବର ନା ତମ ବାପ ଘର ବର ବର ତମ ବର କଣ ତମକୁ ପାନ ଖାଇବା ଶିଖେଇଲେ ଆଉ ଉଷ ପିଇବା ବି ଦିନେ ଶିଖେଇଦେବେ ତମ ବର କଣ କରନ୍ତି ବିଜନେସ କରନ୍ତି କି ବିଜନେସ ଶାଢ଼ୀ ଦେଉଛନ୍ତି ଆଉ ତମେ ଭାବିଛ ତମ ବର ଯଦି କେବେ ତମକୁ ଆସିକି କହିବେ କି ଶୁଣେ ମତେ ଆଉ ଜଣଙ୍କୁ ଲଭ୍ ହେଇଯାଇଛି ତମର ରିଆକ୍ସନ କଣ ହବ ବହୁତ ରାଗିଯିବି ରାଗିଯିବ ତାପରେ କଣ କରିବ ପାଟି କରିବି ତମର ତାଙ୍କ ନାଁ କଣ ତାଙ୍କ ନାଁ ହଉଛି ବାବୁ ବାବୁ କହିଲ କି ବାବୁ ଆଇ ଲଭ୍ ୟୁ ଟିକେ କହିଦେଲ ବାବୁ ଆଇ ଲଭ୍ ୟୁ ହଉ କଥା ଏପଟେ ମଜା ଆସିଲା ବାଏ ଦିଦି ତମେ ଇଞ୍ଜେକ୍ସନ ଦଉଛ ମତେ ଗୋଟେ ଇଞ୍ଜେକ୍ସନ ଦେଲ ନାଇଁ କାଟିବ କାଟିବ ଆମ ଗାଁରେ କୁଆଡେ ଯୋଉ ଇଞ୍ଜେକ୍ସନ ଦେଲେ କୁଆଡେ ଖୁସି ଲାଗେ ତମ ଗାଁରେ କାଟୁଛି ହେ ମୁଁ ତମ ଗୋଟେ ଇଞ୍ଜେକ୍ସନ ଟେ ଦଉଛି ତମେ କେମିତି କରିଛ ଏମିତି କରିକି ମତେ ଦେଲେ କାଟି ଲାଗିବ ମୋ ଗୁଲୁ ଗୁଲୁଙ୍କ ନାଁ କଣ ମିଛ କଣ କହୁଛ ମୋ କାନରେ କହିଦିଅ ନାଇଁ ତମେ କହିଦିଅ ମୁଁ କହିବିନି ସତ କହିବିନି କାନରେ କହିଦିଅ ବୁଝିଲି କହିବିନି କିଏ ଶୁଣୁନ ତମେ ଦେଖ ସତ କହୁଛ କେହି ବି ଶୁଣୁନ ହେଲା ଭାବିଦିଅ ତମର ହେଲା ଏବେ ଶୁଣୁଛନ୍ତି ତାଙ୍କୁ ଖାଲି ଟିକେ ଆଇଲୋ ବି କହିଦେଲ ନାଇଁ କହିବିନି କହିବନି ଆଖି ବନ୍ଦ କରି କହିଦ କିଏ ଦେଖିପାରିବେନି ଏବେ କୁହ
ଆଇ ଲଭ୍ ୟୁ। ହଉ ତମ ସହିତ କଥା ହେଇ ବଡ଼ ମଜା ଆସିଲା। ବାଏ। କୁଆଡ଼େ ଆସିଥିଲେ ଆଜି? ସପିଂ କରିବାକୁ। ସପିଂ କରିବାକୁ? ବିବାହର କେତେ ବର୍ଷ ହେଲାଣି? 1 ଇୟର ପ୍ଲସ୍। 1 ଇୟର ପ୍ଲସ୍। ବଟକରା ଫଟକରା କିଏ ଅଛନ୍ତି ନା ନାହାନ୍ତି? କିଏ ନାହାନ୍ତି? ପାଠ ପଢ଼ିଛ? ହଁ। କେଉଁ ଯାଏଁ? ବିଏ। ହଁ ଏତେ ପାଠ ପଢ଼ିଛ? ଆଉ ତମ ତାଙ୍କେ? ସେ ବି। ସେ ବି? ସେ ତୁମେ ଏତେ ପାଠ ପଢ଼ିଛ ତାହେଲେ ତମେ ଚାକିରି ବି କରିଥିବ? ଜବ୍ କରିଥିଲି। କରିଥିଲେ? ଏବେ କରୁନାହାନ୍ତି? ନା ମ୍ୟାରେଜ୍ ହେଇନଥିଲା ସତ। କ'ଣ ଭାଇନା ତାଙ୍କ ଜବ୍ ଛାଡ଼ିଦେଲ? ଆରେ ନିଜ ଗୋଡ ନିଜେ ଛିଡ଼ା ହବ ଭଲ କଥା ନା? ତମେ ଅଛ ଦି ଜଣ ହେଲେ ଭଲ ରୋଷେଇ, ଦିଟା ହାତ ମିଶିଲେ ଭଲ କାମଟେ ହୁଏ। ନିଜେ ବି କରିଦେବ ଆଉ କନ୍ୟାକୁ ଛାଡ଼ିବନି। ସେ ବେଶୀ ସର୍ଦ୍ଦା ପାଉଛନ୍ତି ତମକୁ, ବାହାରୁ କଷ୍ଟ ପଡ଼ିବାକୁ ଛାଡ଼ିବାକୁ ମନେ କରୁଛନ୍ତି। ସତ କି ନାହିଁ? ତମର କେଳ ଗୁଲୁଗୁଲୁ ଗଲା ବାହାଘର? ସେଇଥିପାଇଁ ଆଉ ଫାଷ୍ଟ କିଏ କାହା କହିଥିଲା? ତମେ ନା ସିଏ? ସେ କହିଥିଲି। କେମିତି କହିଲି? ଫେସବୁକ୍ରେ। ଇଏ ସେ ଦୂରଭାଷ ବାଲା ପ୍ରେମ, ତମେ ନ ଦେଖି କେମିତି ସତ ଭାବିଦେଲ ସିଏ ହେଇଥିବ ବୋଲି? ନା ଦେଖା କଲି ନା। ଦେଖା କଲ? ତାପରେ? ତାପରେ ମୁଁ ବି ଆକ୍ସେପ୍ଟ କଲି ତାଙ୍କ ପ୍ରପୋଜ୍କୁ। ତାପରେ ଘରେ ରାଜି ହେଲେ? ତାପରେ ଘରେ ଜଣାଇଲି। ତାପରେ ବିଭାଘର ହେଇଗଲା। ତମ ବର କ'ଣ ଭଲ ପାଆନ୍ତି? ସେ ଏମିତି ତମକୁ ଭଲ ପାଆନ୍ତି। ହଉ ତମ ଦୁଇ ଜଣଙ୍କ ଭଲ ପାଇବା ଏମିତି ଥାଉ। ତମର ଆଉ ଥରେ ମ୍ୟାରେଜ୍ ଆନିଭର୍ସରୀରେ ବିଭାଘର କରିଦେବ, ମୋତେ ଡାକିବ ଖାଇବା ପାଇଁ ଯିବେ। ବାଏ। ନମସ୍କାର ଭାଇନା। କିଏଟା ଆସ? ତମେ ସତରେ ବିବାହ ହେଇଛ ନା ଯୋଉ ସିନେର ଫିରେଲ୍ରେ ହିରୋଇନ୍ ହେଇଛ? ନା ନା ସତରେ। ସତରେ ବିବାହ ହେଇଛ? ଇଏ ଇଏ ମୋ ହଜବେଣ୍ଡ। ଇଏ ତମ ବଟକରା? ଇଏ ହଁ। ହେ ଭଗବାନ, ତମେ କେବେ ବିବାହ ହେଲ? 2 ବର୍ଷ। ତମ ବୟସ କେତେ? 19। ଏ ଭାଇରେ ତମେ କେବଳ 17-18 ବର୍ଷ ତାଙ୍କୁ ବିବାହ କରିଗଲ? ତାଙ୍କୁ କେତେ ବର୍ଷ? ତାଙ୍କୁ 21। ତମେ କ'ଣ ଏତେ କୁନି ପିଲାଟାକୁ ବାହାରିଲ ଯେ ତମେ ପୋଲିସ ବାନ୍ଧି ନେଇଥାନ୍ତା? କିସ କରିଥା ତୁ? ଆରେ ତାଙ୍କୁ ପରେ 18 ବର୍ଷ ହେଇନଥିଲା? ହେଇଯାଇଛି ଏବେ, ହେଇଗଲା ସେତେବେଳେ ହେଇନଥିଲା। ଆଉ ତମେ ଏତେ ସ୍ଲିମ୍ କେମିତି ହେଉଛ? ମୁଁ ହେଲେ ଯେତେ କଲେ ହେଲେ ମୋଟି ହେଇଯାଉଛି। ତମେ ଏତେ ସୁନ୍ଦର, ବହୁତ ପତଳା ଅଛ ନା? ଆଉ ମୁଁ ଯଦି ପତଳା ତମେ ତ ଇନଭିଜିବୁଲ। ମୁଁ ମୋଟେ ହେଇଛି? ତମେ ସୁନ୍ଦର ଚେହେରା ରଖିଛ। ନା ନା ତମେ ବହୁତ ସୁନ୍ଦର ଦେଖାଯାଉଛି। ଦେଖା ଗଲେ କ'ଣ ହବ ମୋଟିଟା ମୁଁ? ଆଉ ତମର ବରଙ୍କ ନାଁ କ'ଣ? ଚିଣ୍ଟୁ। ତମେ କ'ଣ ତମ ବର ନାଁ ଧରୁଛ? ସମସ୍ତେ ହିଁ ତ ଧରୁଛନ୍ତି। ନା ନା କ'ଣ ବୋଲେ ମାଇଣ ପିଲାମାନେ ଅଣ୍ଡର ନାଁ ଧରୁନାହାନ୍ତି ପୁରା ଏମିତି ଲାଗେ ବାବୁ ବାବୁ। ଆଉ ଏଇଟା କି ବାବୁ? ଇଏ ଯୋଉ ବାବୁ ବାଲା ବାବୁ ନା ତାଙ୍କେ ବାବୁ? ପରଦେଶୀ ବାବୁ। ଆଉ ତମର ଦେଖା କୋଉଠି ହେଇଥିଲା ଫାର୍ଷ୍ଟ? ନୟାଗଡ଼। ସେଠି କ'ଣ କରୁଥିଲ? ସେଇଠି ପାଠ ପଢୁଥିଲି। ପାଠ ପଢିକି ପ୍ରେମ, ତାପରେ ଡାଇରେକ୍ଟ ବିବାହର, ତାପରେ ବଟକରା? ହେ ଭଗବାନ, ଏ ଭାଲେଣ୍ଟାଇନ୍ ଡେ ଏଇଟା ଫାର୍ଷ୍ଟ ଭାଲେଣ୍ଟାଇନ୍ ତମର ହେଲା ନା ସେକେଣ୍ଡ? ଫାର୍ଷ୍ଟ ଭାଲେଣ୍ଟାଇନ୍ ହେଲେ ତମକୁ କ'ଣ ଗିଫ୍ଟ ଦେଇଛନ୍ତି? ହଁ ଏମିତି ତାଙ୍କର ଏଇ ତ ବହୁତ ବଡ଼ ଗିଫ୍ଟ ତମେ କଣ ହସୁଛ? ମତେ ହସ ଲାଗିଲା। କାହିଁକି ହସ ଲାଗିଲା ତମକୁ? ତମକୁ ମାଡ଼ ମାରିଲେ ବି ତମେ ହସୁଛ? ନା। ତମକୁ ଗାଳି କଲେ? ନା। ମୁଁ ଯଦି ତମକୁ ଗାଳି କରିବି ହସିବି? କାହିଁ ମୁଁ କ'ଣ ମଣିଷ ଗୁଡ଼ା ତମକୁ ଦେଖାଉନି? କୋଉଥିରେ ପାଠ ପଢିଛ? ମୋର ପ୍ଲସ୍ ଟୁ ସେକେଣ୍ଡ ଇୟର। ଏତେ ପାଠ ପଢିଛ ତମେ? ଏତେ ପାଠ ପଢିଛ ତାହେଲେ ମୁଁ କିନ୍ତୁ ତମ ସାଙ୍ଗ ବି ହେଇପାରିବିନି। ଚଳିବ କିନ୍ତୁ ଚଳିବ? ମୁଁ ତାହେଲେ ଗଜ ମୂର୍ଖ। ତମେ ଜାଣିନ 7 ଥର ଏ ସରି ସରି 3 ଥର ସପ୍ତମରେ ଫେଲ୍। ନାଇଁ ପାସ୍ ହେଇଯିବ ନା? ଲୋ ସତ ନାଇଁ ପାସ୍। ମୋ ସାଙ୍ଗ ରଣ ନାଲ ଛିଣ୍ଡିଯିବ। ହଉ ତମ ଦୁଇ ଜଣଙ୍କ ସହିତ କଥା ହେଇ ବଡ଼ ମଜା ଆସିଲା। ଏବେ ସାମ୍ନାକୁ ଦେଖି କହିଦିଅ ମଜା ଆସିଗଲା। ମଜା ଆସିଗଲା। ଆଜି କୁଆଡ଼େ ଆସିଛନ୍ତି? ବୁଲିବାକୁ ଆସିଛି। ମେହେନ୍ଦି ଦେଖିଲେ ଲଗେଇଛ? ଆଜ୍ଞା। ଏଇଟା ତା ପାଇଁ ଲଗେଇଛ? କୋଉ ନା ଲାଜ କାଣ କରୁଛ? ତମର ତାଙ୍କେ ପାଇଁ? ଆଜ୍ଞା। ତାଙ୍କ ନାଁ କ'ଣ? ସନ୍ତୋଷ। କାହାନ୍ତି ସେ? ଓ
ଏୟାଙ୍କୁ ପାଇଁ ଲଗେଇଛନ୍ତି? ଭାଇ ତୁମେ ତାଙ୍କୁ କଣ ଏତେ ଭଲ ପାଉଛ? ହଁ କଣ କରିପାରିବ ତାଙ୍କ ପାଇଁ? ଏଇଡି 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 ଏଇଠି ଥାଇକି ଯେତେ ମାଡ ପିଟା ପିଟି କୁଟା କୁଟି ହଉଛ, ହୁଅ ଉପରକୁ ଗଲେ କିଅଣ କିଏ କାହାକୁ ଦେଖିଛି? ସତ କଥା କି ନାଇଁ? ତମେ ତାଙ୍କୁ କେବେ ଗୁରାଳି ଛାଡୁଛ? ନାଇଁ କେବେ ଛାଡୁନ? ସିଏ ଛାଡୁଛନ୍ତି? ନାଇଁ ସିଏ ତ ଛାଡୁନଥିବ, ଏତେ କଣ ନାଲି ହେଇକି ପୁରା ନୀଳ ହେଇଯାଇଛି ତମର? ତମର କିଅଣ ଗୁଲୁଗୁଲୁ ବାଲା ଭଲ ପାଇବା? ସତ କହିଦିଅ, ହଁ ସତ ଗୁଲୁଗୁଲୁ ବାଲା କିଏ କାହାକୁ କହିଲା? ତାଙ୍କେ ତମକୁ କହିଲେ? ପ୍ରଥମ ଦେଖାରେ ପ୍ରେମ ହେଇଗଲା କୋଉଠି? ଘରେ ଘରେ ଆରେ କିଏ କଣ ତମ ଘର ଲୋକ? ଏଇଟା ତମର କିଅଣ ଏବେ? ସ୍ୱାମୀ। ଆରେ ସ୍ୱାମୀ ପୂର୍ବରୁ କିଅଣ ଥିଲେ? ଘରୁ ଯାଇଥିଲେ ଦେଖିବା ପାଇଁ ଫାଷ୍ଟ ଦେଖାରେ। ଓ ଯୋଉ ଏରେଞ୍ଜ ମ୍ୟାରେଜରେ ତମକୁ ଦେଖିଲେ? ତମେ ବି ତାଙ୍କୁ ଦେଖିଲ? ତମକୁ ଲାଜ ଲାଗିଲାନି? ନାଇଁ କିଛି ଲାଗିଲାନି? ନାଇଁ ତମେ ତ ଭାବିଲ ଜୀବନ ସାରା ଯାଇ ତ ଘରେ ଛେଚିବି ଆଉ ଏଇଠି ଦେଖିଦେଲେ କିଅଣ ହେଇଯାଉଛି। ହଉ ଦି ଜଣଙ୍କ ଯୋଡ଼ି ଏମିତି ଭଲରେ ଥାଉ, ଆପଣ ତାଙ୍କୁ ଆଗେ ବେଶୀ ଭଲ ପାଉଥାନ୍ତୁ, ଆଉ ଯୋଉଟା କହିଲେ ପୂର୍ବରୁ ସେଇଟା ନାଁ ବି ଧରିବେନି। ଆଉ ନାଇଁ ସରି କହୁନାହାନ୍ତି, ଆଇ ଲଭ୍ ୟୁ କହୁନ? ଆଇ ଲଭ୍ ୟୁ କହୁନୁ? ନମସ୍କାର। ଚଳୁନି? ନାଇଁ ଆମେ ତା ଦେହରେ ଫଟୋ ଉଠେଇକି ସେଲ୍ଫି ନେଇଥାନ୍ତେ। ଭାଙ୍ଗିଗଲା ଆଉ ଆଉ ନାଇଁ। ତମେ ଟିକେ ଅଜା ସଜେଇକି ରଖିଥିଲେ ହେଇନଥାନ୍ତା, ତମ ନାତୁଣ ଟିକେ ଆସିକି ସେଲ୍ଫି ନେଇଥାନ୍ତା। ଆଚ୍ଛା ସଜେଇକି ରଖିଛି, ରଖିଛ? ବର୍ଷା ତ ଖାଇଯିବ, ଖାଇଯିବ, ମାଟି ଯାଇଯିବ, ତାକୁ ରଖିକି ନାବ କରୁନ। ଚାଲିଲେ ସବୁ ସୁନ୍ଦର, ନ ଚାଲିଲେ ସବୁ ବାନ୍ଦର। ଏଇଥିରେ ଯୋଉ ଟୁଇଁ ଟୁଇଁ ମାଛ ପଡ଼ିବେ ନା? ଆଉ ବଡ଼ ମାଛ? ବଡ଼ ମାଛ ପଡ଼ିବେ, ପଡ଼ିବେ। ଜାଲ ଫଟେଇ ଦେବେନି? ନା ଫଟେଇ ପାରିବେନି। ଏ ଜାଲର ନାଁ କିଅଣ? ଜାଲର ନାଁ କିଅଣ? ଜାଲର ଖେପା। ଖେପା ତା ନାଁ କିଏ ଦେଲା? ତା ନାଁ କିଏ ଦେଲା? ଆମେ ବୁଲିଲୁ, ଆମେ ନାଁ ଦେଲୁ, ତା ନାଁ ଖେପା। ଆଉ ଜଣଙ୍କ ନାଁ, ଆଉ ଗୋଟେ ଜାଲ ବୁଲିଲେ ତା ନାଁ ସୋପା। ସୋପା କାହିଁ ହବ? ଆଉ ଖେପା ତ। ଆଉ ଗୋଟେ ଯଦି ଅଲଗା ଡିଜାଇନ ବୁଣିବ ତା ନାଁ କିଅଣ ଦେବ? ପଳୁଅ। ପଳୁଅ ଆଉ ଗୋଟେ ଅଲଗା ଡିଜାଇନ ବୁଣିବ? ଘଣି ପଲୁଅ। ଘଣି ପଲୁଅ? ଘଣି ପଲୁଅରେ କେମିତି ମାଛ ପଡ଼ିବ? ସବୁ ଛୋଟ ବଡ଼ ସବୁ ପ୍ରକାର ପଡ଼ିବ, ସବୁ ପ୍ରକାର ପଡ଼ିବ। ହେଲେ ଏଇଟା କେବେ ବୁଣା ସରିବ ତମର? ତିନି ମାସ ଗୋଟେ ଜାଲ ବୁଣିବାକୁ ହେଲେ, ବୁଣି ସାରିଲା ପରେ କେତେ ଟଙ୍କାରେ ବିକ୍ରି କରିବ? ତିନି ହଜାର। ତିନି ହଜାରରେ? ଆଉ ସେଥିରେ ଗୋଡ଼ି କିଏ ଲଗେଇବ? ଆମେ ଲଗେଇବୁ ନିଜେ। ଆଉ ଏଇଟା ନେଇକି କେଉଁଠି ବିକ୍ରି କରିବ? ଯେ ତମେ ତମେ ଖୋଜିଲ, ତମକୁ ଦେଲୁ, ଆଉ ଯିଏ ଖୋଜିଲା ତାକୁ ଦେଲୁ। ଯଦି ତମେ ତିନି ଚାରିଟା ବୁଣି ଦେଇଥିବ, ଯୋଉ ସବୁ ପ୍ରଦର୍ଶନୀ ପଡ଼ୁଛି ତାହିଁରେ ଯାଉଛ ନା ଯାଉନ? ଯାଉନ, ତମ ଘରୁ ଆସି ଆକା ନେଇକି ଯାଉଛନ୍ତି। ତମକୁ କେତେ ବୟସ ହେଲାଣି? ଏକାଅଶି ବର୍ଷ। ତମେ ଟିକେ ମୋତେ ଏଇଟା ଶିଖେଇ ଦଉନ। ମୁଁ ଶିଖେଇ ଦେବି। ହଁ ଧର। ହଁ ଦେବି। ହଉ ଜେଜେବାପା ମୁଁ ଯାଉଛି, ତମ ଗାଁରେ ବୁଲିକି ଆସିଛି। ଧର୍ନ ଶିଖିବ? ଶିଖିବି। ବଢ଼ିଆ ମଜା ଆସିଗଲା ଭଗବାନ, କେତେ କଷ୍ଟ ପଡୁଛ ତମେ, ଗୋଟେ ଦିନରେ କେତେ କରୁଛ? ପଚାଶଟା ଖଣ୍ଡେ ହବ। ଏ ଭଗବାନ ପଚାଶଟା ବନେଇବ ଏବେ ବସିକି ଗୋଟେ ଦିନ ସାରା ଲାଗିକି? ତାହିଁରେ ସେ ଯୋଉ ଡାଙ୍ଗୁଡା ହବ ବନେଇବ? ଘରେ ସବୁ କିଏ କିଏ ଅଛନ୍ତି?
6-7 ବର୍ଷ ହେଲା ଆଉ 6-7 ବର୍ଷ ହେଲାଣି ତାଙ୍କେ ତମର ତାଙ୍କେ ଖାଲି ହାଉସ୍ ୱାଇଫ୍ ନା ଆଉ କିଛି କରୁଛନ୍ତି ନା ଆଉ କିଛି ଆଉ କିଛି କରୁନାହାନ୍ତି ଆଉ ତମର ପୁଅ କୁଆଡ଼େ ହେଲା ପୁଅ ନାହିଁ ଦିଟା ଝିଅ ଦିଟା ଝିଅ ହଁ ଭଗବାନ ଦିଟା ଲକ୍ଷ୍ମୀ ସରସ୍ୱତୀ ଦେଇଛନ୍ତି ଆଉ କିଅଣ ଅଛି ଆଉ ଭାଉଜଙ୍କ ଘର କୋଉଠି ବଡ ମା ନସିଂହପୁର ଏତେ ଦୂରରୁ କନ୍ୟା ନେଇ ଆସିଛ ଆଜ୍ଞା କାହିଁକି ଏତେ ଦୂର ଘର ପାଖରେ ମିଳିଲେନି ଭାଉଜ କେତେ ଖୁସି ହଉଛନ୍ତି ନମସ୍କାର ଆଉ ଭାଉଜଙ୍କ ନାଁ କିଅଣ ଜୟନ୍ତୀ ସାହୁ ଜୟନ୍ତୀ ସାହୁ ଆଗରୁ କିଅଣ ଥିଲା ପିଙ୍କି ସାହୁ ଥିଲା ସାହୁ ଥିଲା ଏବେ ବି ସାହୁ ନା ମା ନା ଥିଲା ଏବେ ସାହୁ ତମେ କାହିଁ ତାଙ୍କ ନାଁ ଚେଞ୍ଜ କଲ ତମ ନାଁ ସେ ଚେଞ୍ଜ କରିଛନ୍ତି ଆଉ ଏଇଟା ଯୋଉ ତମେ ବାଡ଼ୁଛ ଯୋଉ ଗୋଲ ଗୋଲ କଟାଇକି କିଏ କାଟିକି ଦଉଛନ୍ତି ନା ତମେ ସେଇଟା ବି ନିଜେ କାଟୁଛ ଓହୋ ତମେ ପୁରା ମେଟେରିଆଲ ନେଇ ଆସୁଛ ଟିଣ ମିଣ ନିଜେ କାଟୁଛ ନିଜେ ଦଉଛ କରିସାରିଲା ପରେ କାହାକୁ ଦଉଛ ମା ଜଣ ନଉଛନ୍ତି ଆସିକି ଆଉ କେତେ ନଉଛନ୍ତି ମାନେ 50 କିଲୋ କି 100 କିଲୋ ହେଲା ଆଉ ଏଇଟା କିଲୋରେ ଯାଉଛି ଆଜ୍ଞା ଗୋଟେ କେତେରେ ଗୋଟେ କିଲୋ ହଉଛି ଗୋଟେ ଗୋଟେ 5 ଗ୍ରାମ ରହିବ ଅଧ କିଲେ ଗୋଟେ ଅଧ କିଲେ ଆକା ହଉଛି ସେ ସବୁଦିନ ଆସି ନଉଛନ୍ତି ନା ମାସରେ ଥରେ ନା ନା 15 ଦିନ କି 10 ଦିନରେ ଏମିତି ଯାହା ସହିଲା ମାଲ ଆଉ ମାଲ ସବୁ କୁଆଡେ କୁଆଡେ ଯାଉଛି ମାଲ କଟକ ଯାଉଛି କଟକ ଯାଉଛି ଚୌଦ୍ୱାର ଏଇଟା କେବେଠୁ ବନେଇ ଶିଖିଲ ଏବେ ମୁଁ 10 ବର୍ଷ ଯେତେବେଳେ ମୁଁ ସେ ବାପାଙ୍କ କାମ କରୁଥିଲେ ସେଇଠୁ ଶିଖିଛି ସେଇଠୁ ଶିଖିଛ କେବେ ଇଚ୍ଛା ହେଇନି ଏତେ ଏଇଟା ତ ମତେ ଯେତିକି ସମୟ ମୁଁ ଦେଖୁଛି ମତେ ଲାଗୁଛି କି ଦୁନିଆର ମୋତେ ସବୁଠୁ କଷ୍ଟ କାମ ଏଇଟା କେତେ ଲୁହା ତାକୁ ମୁଁ ଏଇଟାକୁ ତ ମୁଁ ଟେକି ପାରିବିନି ତାକୁ ମୁଁ ହାଣ୍ଡ କଲାବେଳକୁ ମୋ ହାତ ହାତ ସତରେ ପଳେଇଥିବ ଏଇଟା କେତେ କିଲୋ ହବ ଭାଇ ଏଇଟା 700 ଅଛି ମାନେ ଧର ଭାବ କିଲୋଟେ ଏଇଟା ତାଲୋ ଏଇଟା କେତେ ଏଇଟା କିଲେ 100 ଅଛି ଏଇଟା କିଲେ 100 ଟେକିଲା ବେଳକୁ ମୋର ହାତ ଗୋଡ଼ ବଙ୍କା ତେଢ଼ା ହେଇଯାଉଛି ଆଉ ଭାଇନା ତାକୁ ବାଡ଼େଇ ବାଡ଼େଇ ଦିନଟା ସାରା କେତେ କାମ କରୁଛି ତ ମୁଣ୍ଡର ଫଟେ ଦେବାଟାରେ ଏଇଟା ଗୋଟେ ବେଗଟେ ବନାହେଇଛି ମୁଁ ଏନେ ନାନୀକି କହିବି ଆଡ଼ୁ ଆଉ ଟିକେ ବଡ଼ ଆଉ ଟିକେ ବଡ଼ଟେ କରିନି ଏଇଟା ବି ଚଳିଯିବ ତା ଭିତରେ ମୁଁ ନିଜେ ନିଜେ ପଶିକି ପଳେଇବି ଆଉ ପଶୁନି ନାନୀ ଆଉ ଚାଖଣ୍ଡେ ଟିକେ ବଡ଼ଟେ ବନେଇଦେବ ତ ବନେଇଦେବ ଟିକେ ତମେ ଆ ଭିତରେ ପଶିଗଲ ଆରେ 2 ମିନିଟ୍ ପାଇଁ ପଶିଯାଅ ମୁଣ୍ଡେ ଟୋପି ହଁ ପଶ ହଉ ଏବେ କୁହ ତମ ନାଁ କ'ଣ ମୋ ନାଁ ସଜନୀ ସଜନୀ ମୁହାଲୁଚାନୀ ସଇଲା ନା ଆଉ ଅଛି ସଇଲା କାଟିଦେଲି ଯଦି ତମର ଇଚ୍ଛା ହଉଛି ଆଉ 2-3 ମିନିଟ୍ ବି ରହିବ ନାଇଁ ନାଇଁ ଗରମ ଲାଗୁଛି ଆଉ ଇଚ୍ଛା ନାହିଁ ଗରମ ଲାଗୁଛି ଆଉ ଗରମ ନାହିଁ ଆଉ ଯେ ଏଇଟା ବନୁଛ ଦିନକୁ କେତେ ବନୁଛ 100ଟା 8 ଦର୍ଜନ 8 ଦର୍ଜନ କେତେ ଜଣ ମିଶିକି ଜଣେ ଜଣେ ହେଲେ ଏଇଟା କଟାକଟି କିଏ କରୁଛି କଟାକଟି ଆମେ କରୁଛୁ ନିଜେ କରୁଛ ହେଲେ ଏଇ ଏଇଟା ତମେ କାହାକୁ ଦଉଛ ନା ତମକୁ ସବୁ କିଏ ମେଟେରିଆଲ ଆଣି ଦଉଛନ୍ତି ତମ ମନଛୁ ତମଠୁ ନଉଛନ୍ତି ନା ଆମେ ବନେଇକି ଦଉ ଦଉଛନ୍ତି ତାପରେ ତମେ ବନେଇ ଦଉଛ ନଉଛନ୍ତି ଏଇଟା ବନେଇବା କେବେଠୁ ଶିଖିଲ ଏଇଟା ଶିଖିଲି ଆସିକି 10-12 ବର୍ଷ 10-12 ବର୍ଷ ଏମିତିଆ ମୁଣ୍ଡରେ କାହିଁ ପଶିଲେ ଯେ ମୁଁ ବେଗ ବନେଇବି ପରିବା କିଣିବା ଭଲ ପାଉ ନା ଆଉ ନା ଚୋରି କରିବ ବସିବୁ କାହିଁକି ମୋ ଭଳିଆ ଚୋରି କରିବ ଭଲ କାହିଁ ଚୋରି କରିବୁ ତମକୁ ଚୋରି କରି ହଁ ଦେଖୁନ ତମ ମନ ଚୋରି କରିସାରିଲେଣି କେତେ ହସୁଛ ତମେ ସତ କୁହ ଏଇଟା କ'ଣ ପାଇଁ ବନେଇବୁ ଶିଖିଲ ବନେଇବା ଶିଖିଲୁ ବସିବୁ କାହିଁକି ଗଲା 2 ପଇସା ରୋଜଗାର କରିବୁ ଆଚ୍ଛା ନିଜ ଗୋଡରେ ନିଜେ ଛିଡ଼ା ହବା ପାଇଁ ଏତେ କରୁଛ ତମ ଘର ଭିତରେ କେତେ ଜଣ ବନେଇ ପାରୁଛ 3-4 ଜଣ କିଏ 4 ଭଉଣୀ ନା 4 ଯା ଦିଜା ଗୋଟେ ବୋହୁ ଗୋଟେ ନଣା ହଉ ଭାଉଜ ହଉ ନମସ୍କାର ବାଏ ବାଏ ଅଙ୍କଲ ଏଠାରେ କ'ଣ ଚା ବନାବ ଚା ଆଉ ଚା ପତି ପକଉନ ଏଥିରେ ପଡିବନି ଆଉ କୋଉଥିରେ ପଡିବ ଅଲଗା ହବ ନା ଚା ଆଉ ଏଠାରେ କ'ଣ ଖାଲି କ୍ଷୀର ଫୁଟେଇବ କ୍ଷୀର ଫୁଟେଇକି ରଖିବ ତାପରେ ଯିଏ ଚା ପିଇବା ପରେ ସିଏ ଚା ଦେବ ମତେ ଚା ଦଉନ ମତେ ଚା ଦିଅ ଦିଅ ବା ଦିଅ ଏବେ ଦିଅ ହଉ ଏଇଟା ଓହ୍ଲେଇବ ହଁ କାଢ ଆଉ ଏ ଦୋକାନଟା କେବେଠୁ କଲ ଏ ଦୋକାନ କେବେଠୁ କଲ ଦୋକାନ ମୁଁ ପିଲା ଦେଲି ଛୋଟବେଳୁ ଛୋଟବେଳୁ ଚା ବିକୁଛ ଆଉ ତମେ ଛୋଟବେଳୁ ଯଦି ଚା ବିକୁଛ ତାହେଲେ ତ ଏଇଟା ଏବେ ପର୍ଯ୍ୟନ୍ତ କଫି ହେଇଯିବା କଥା ଏଠିକି ଛକ ଉପରେ ଥିଲା ଛକ ଉପରକୁ ଏଠିକି ଆସିଲି ଏଠିକି ଆସିଛି ଆଉ ସମସ୍ତେ କହୁଥିଲେ ତମେ କୁଆଡେ ବଢିଆ ବରା ପିଆଜି ବନଉଛ ବଢିଆ କଣ ଯିଏ ଯାହା କହିଲା
କହୁଛନ୍ତି କି ବଢିଆ ବନଉଛ, ମତେ ଆଜି ଚା ଆଉ ବରା ପିଆଜି ଖୁଆଇବ ହେଲା। ଆଉ ତମର କେତେ ପଇସା ହେଲା ମୁଁ ତମକୁ ଦୂର ଭାଷାରେ ଦେବି ହେଲା। ହଉ ଠିକ ଅଛି। ତମ ହାତ କିଅଣ ହେଲା? ହାତ ପୋଡ଼ି ଯାଇଥିଲା ପିଲାବେଳେ। କେମିତି ପୋଡ଼ିଲା ଦେଖେଇଲ? ଚୁଲିରେ ପୋଡ଼ିଗଲା, ପୋଡ଼ି ଯାଇଥିଲା ଚୁଲିରେ, ସେ ବାନ୍ଧିଦେଲେ ତ ଲାଗିଗଲା। ଆଉ ବଡ ହେଲା ପରେ କାମ କରିପାରୁନଥିବ? ହଁ କାମ କରୁ, ସବୁଥିରେ ସବୁଥିରେ କରୁଛନ୍ତି କାମ। ଏଇ ଯୋଉ ହାତରୁ ବାଡ଼ିଆ ବାଡ଼ି ବି କରେ। ହଁ ଏଇ ଯୋଉ କଂସା କାମ ବି କରିପାର, ଲୁହା କାମ ବି କରିପାର। ଲୁହା କାମ କଂସା କାମ ସବୁ କରିବ, ସବୁ କରିପାର। ଯେତେବେଳେ ଫ୍ରି ମିଳେ ସେଇଟାରେ ଏଇଟା କରୁଛ, ଆ ମଜା ପୁରା। ହେଲେ ଦେଖ ଘଷି ଜଳା ହେଇକି କାଠ ଜଳା ହେଇକି ସେଇ ଯୋଉ ଗାଁ ଗାଁ ବାସ୍ନାର ଆକା ଚାଡା ପୁରା ଆଜି ପିଇକି ଗଇ କିନ୍ଦା ଲାଗୁଛି। ହେଇଗଲା ଜେଜେ ମୋର୍ଚ? ହଁ ମୋର୍ଚ। ଆଉ ତମର କାଇଁ? ହଁ ତମର ଗୋଟେ ଗିଲାସ ଢାଳ, ଚେସ୍ କରି ପିଇବା ପୁରା। ହଁ ବାବା ଚାହାରେ ଅଜାପୁର ମୋର୍ଚ ପକେଇ ଦେଇଛନ୍ତି, ଚାଲ ଚେସ୍ କର। ହଁ ପିଅ। ଆଉ କଞ୍ଚା ଲଙ୍କା ବି ଦବ, ଗୋଟେ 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 ସବୁଥିରୁ ଗୋଟେ ଗୋଟେ ଦବ, ସବୁଥିରୁ ଗୋଟେ ଗୋଟେ। ଏଇଟା କିଏ ଶିଖେଇଲା ତମକୁ? ଟଙ୍କାରେ ଦିଟା, ଟଙ୍କାରେ ଦିଟା। ଆରେ ପୁରା ଅଜ ମୋ ଭଳି ଯାଇଛି, ଆରମ୍ଭ ହେଇଛି ଆଉ ସରି ଯାଇଛି। କଞ୍ଚା ଲଙ୍କା ଖାଉନ, ଖାଇଦେଲି ଷ୍ଟାଇଲ ମାରି ପ୍ରବଳ ରାଗ। ଏଇଟା କେତେ ଟଙ୍କା ହେଲା? ଚାହା କେତେ ଟଙ୍କା ହେଲା? ଆଜି ଦିନଟା ଯାକ ବୁଲି ବୁଲି କେତେ କେତେ ଜାଗା ଦେଖିଲେ, କେତେ କେତେ ଜିନିଷ ଦେଖିଲେ। ଆଉ ଯୋଉଟାକ ସବୁଠୁ ମୋର ଫେଭରେଟ୍ ଥିଲା ଯେ ନିଜେ ସେମାନେ କେତେ ଖଟୁଛନ୍ତି, ଦିନଟା ସାରା କଷ୍ଟ ପଡ଼ୁଛନ୍ତି, ଆଉ କେତେ ବଢ଼ିଆ ଜିନିଷଟା ଆମ ଆଖି ଆଗରେ ପହଞ୍ଚି ଯାଉଛି, ଆଉ ସେଇଟାକୁ ନେଇକି ଆମେ କେତେ ଖୁସି ଖୁସି ୟୁଜ୍ କରୁଛେ। ଆପଣମାନେ ବି ପୁରୁଣା ସଂସ୍କୃତି ଆଉ ସାହିତ୍ୟକୁ ନ ଛାଡ଼ିକି ମାନେ ଏମିତିଆ ଏମିତିଆ ଜିନିଷକୁ ଯେମିତି ଆଜିକାଲି ଆପଣ ଘରେ ଶୋପିସ୍ କରି ସଜେଇକି ରଖୁଛନ୍ତି ତାକୁ ୟୁଜ୍ରେ ବି ଲଗାନ୍ତୁ, ଆଉ ଏମାନଙ୍କ ବୃତ୍ତି ଆହୁରି ବି ବଢ଼େଇ ଦିଅନ୍ତୁ। ହଉ ଆଜି ତ ଟାଇମ୍ ହେଇଯାଇଛି, ମୋତେ ଆପଣମାନଙ୍କୁ ବାଏ ବାଏ କରିବାକୁ ପଡ଼ିବ। ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି, ମୁଁ ଯେମିତି ଏକା ଯାଉଛି ସେମିତି ଏକା ଆସିବି ଆପଣମାନଙ୍କ ଫେଭରେଟ୍ ଶୋ ଜୟଫୁଲ।